ଆଜ୍ଞା, ଗୋଟିଏ କଥା ଲକ୍ଷ୍ୟ ରଖିଥିବେ, ଯେଉଁ ବ୍ୟକ୍ତିଟି ମଦ୍ୟପାନ କରି ନିଜ ସ୍ତ୍ରୀକୁ ଘରେ ବାଡ଼ିଆ ପିଟା କରେ, ସେଇ ବ୍ୟକ୍ତି ଯେତେବେଳେ ନିଜର ଭଉଣୀ ପାଇଁ ବାହାଘର ଖୋଜିବାକୁ ଯାଏ ଆଉ ପୁଅ ଖୋଜିବାକୁ ଯାଏ ବା ପୁଅକୁ ଦେଖିବାକୁ ଯାଏ, ଦେଖିବେ ସେଠି ସେ ପଚାରୁଥିବ, "ଭାଇ, ପୁଅ ତମର ମଦ୍ୟପାନ କରୁନି ତ?" ରେ ଭାଇ, ତୁମେ ନିଜେ ଜାଣିଛ ଯେ ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହେଁ, କ୍ଷତିକାରକ, ସମାଜ ପାଇଁ ଗୋଟିଏ ଘୃଣ୍ୟ କାମ। ତାପରେ ବି ତୁମେ ସେ କାମ ନିଜେ କରୁଛ ଆଉ ନିଜ ଘରେ ବିଶୃଙ୍ଖଳା ସୃଷ୍ଟି କରୁଛ। ଆଉ ଯେତେବେଳେ ନିଜ ଭଉଣୀ କଥା ପଡ଼ୁଛି, ସେତେବେଳେ ଯାଇ ପଚାରୁଛ ଯେ ପୁଅଟି ମଦ ପିଆ ପିଇ କରୁନି ତ? ଏ ଭାଇ, ଜଣକୁ ଯେତେବେଳେ ଗୋଟିଏ ଆଙ୍ଗୁଠି ଦେଖାଉଛ ନା, ତମେ ଚିନ୍ତା କର, ତୁମ ଆଡ଼କୁ ଚାରିଟା ଆଙ୍ଗୁଠି ରହୁଛି। ଆଗ ନିଜେ ଭଲ ହୁଅ, ତାପରେ ଅନ୍ୟ କଥା ଚିନ୍ତା କରିବ। କାହିଁ ଜାଣି ଜାଣୁ ନିଜ ସଂସାରଟାକୁ ଭାଙ୍ଗି ଦେଉଛ? କଥା ଯଦି ଠିକ୍ ଲାଗିଥିବ, ନିଶ୍ଚିତ ଭାବରେ ଟିକେ କମେଣ୍ଟ କରିବି। ରହିଲି, ଜୟ ଜଗନ୍ନାଥ।